ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ପରମେଶ୍ୱର, ତବ ଚରଣାର ବିନ୍ଦରେ ଏ ଶୁଭ ସକାଳରେ ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ ଓ ଛୋଟ ସନ୍ତାନମାନେ, ମୁଁ ଆଜି ଗୋଟିଏ ନୂଆ କଥା, ନୂଆ ଦିଶା ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଏଇ ଯେଉଁ ସମାଜ କେତେ କଳୁଷିତ ହେବାକୁ ଲାଗିଛି, ପରସ୍ପର ପ୍ରତି ହିଂସା, ଦ୍ୱେଷ, କ୍ରୋଧ ସଂସାରକୁ ଘୋଟି ଅନ୍ଧକାର କରିଦେଇଛି। ତେଣୁ ଆମେମାନେ ସମସ୍ତେ ଦୃଢ଼ ସଂକଳ୍ପବଦ୍ଧ ହେବା, ସେହି ପ୍ରଭୁ ପରମାତ୍ମା ଭଗବାନଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା ଏବଂ କିଭଳି ଭାବରେ ସମାଜରେ, ପରିବାରରେ ଆଉ ନିଜ ନିଜ ଭିତରେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଜୀବନଯାପନ କରିବା, ଏ ଭିଡ଼ିଓଟିକୁ ଆପଣମାନେ ପ୍ରତ୍ୟହ ଶ୍ରବଣ କରନ୍ତୁ। ଆଉ ସେଇ କାଳିଆ ବଳିଆର ଭୁଜ, ଜଗତର ଯିଏ ନାଥ, ଯାହାଙ୍କର କରୁଣାରେ ଆମେ ଜିଇଛେ, ଏ ସଂସାରକୁ ଥରେ ଦେଖ। ଏ ସଂସାରରେ ଏ ବିଶ୍ୱ ବ୍ରହ୍ମାଣ୍ଡ, ସଚରାଚର ଜୀବଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ ସବୁ ସେଇ ପରମାତ୍ମାଙ୍କ ଦ୍ୱାରା ଗଠିତ ହୋଇଛି। ତେଣୁ ପରମାତ୍ମା କେତେ ଦୟାଳୁ! ଏଇ ମଣିଷ ସମାଜ ହଉ, ଏଇ ଜୀବଜନ୍ତୁ ହଉ, ପ୍ରତ୍ୟେକଙ୍କ ପାଇଁ ସେ ବଞ୍ଚିବା ପାଇଁ ଖାଦ୍ୟ ଶସ୍ୟ, ଏଇ ଭୂମଣ୍ଡଳକୁ ଭୂସ୍ୱର୍ଗରେ ସେ ପରିଣତ କରିଛନ୍ତି। କିନ୍ତୁ ଆଜି ସେ ସ୍ୱର୍ଗରେ ବଞ୍ଚିବା ମରିବା ମଣିଷଙ୍କ ପାଇଁ ଏକ କଷ୍ଟସାଧ୍ୟ ବେପାର ହୋଇପଡ଼ିଛି। ଏଇ ନିକଟରେ କହିଲା ବେଳକୁ ଆଖିରେ ଲୁହ ଝରିଯାଉଛି। ଯାହାକୁ କାଶ୍ମୀରୀ ଭୂସ୍ୱର୍ଗ ବୋଲି କୁହାଯାଉଥିଲା, ସେଠି ଆଜି ଗୋଟିଏ ସଧବା ମା ମଥାରୁ ସିନ୍ଦୁର ଲିଭି ଯାଉଛି। ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସେ ପ୍ରଳାପ କରୁଛି। ଗୋଟିଏ ପୁଅର ଆଖି ସାମ୍ନାରେ ବାପ ମରିଯାଉଛି ଖଣ୍ଟଙ୍କର ଗୁଳି ଚାଳନାରେ। କେତେ ଦୁଃଖ! ତେଣୁ ଆଜିର ସମାଜରେ ଆମେ ବଞ୍ଚିବା ପାଇଁ ହେଲେ ନିଜ ଶରୀରକୁ ଶୁଦ୍ଧ କରିବା, ନିଜ ମନ, ନିଜର ଆତ୍ମା, ସେ ବ୍ରହ୍ମ ଭିତରେ ଯେଉଁ ଘଟ ମଧ୍ୟରେ ଯେଉଁ ଭଗବାନ ଅଛନ୍ତି, ତାଙ୍କୁ ଆମେ ଜାବୁଡ଼ି ଧରିବା। ସେ ଭିତରରେ ଥିବା ଶକ୍ତିକୁ ଆମେ ଜାଗ୍ରତ କରିବା ଆଉ ଦୃଢ଼ ସଂକଳ୍ପବଦ୍ଧ ହେବା ସମସ୍ତେ ଯେ ସଂସାରରେ କିଭଳି ଭାବରେ ପୁନର୍ବାର ସନାତନ ଧର୍ମ, ସତ୍ୟ, ଧର୍ମ, ଶାନ୍ତି, କ୍ଷମା ସବୁ ଭରପୁର ହୋଇଯିବ। ପାରିବାନି? ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ କ'ଣ ପାରିବାନି? ଯଦି ଗୋଟିଏ ଟୋପା ଟୋପା ଜଳବିନ୍ଦୁ ମିଶିକିରି ଧୀରେ ଧୀରେ ଗୋଟିଏ ଝରଣା ସୃଷ୍ଟି କରିପାରୁଛନ୍ତି, ଆମେ ନିଶ୍ଚୟ ପାରିବା। ଆମ ଭିତରେ ଥିବା ସେ ସୁପ୍ତ ଶକ୍ତିକୁ ଆମେ ଜାଗ୍ରତ କରିବା ଆଉ ନିଜ ମନକୁ ଦୃଢ଼ କରିବା। ଲକ୍ଷ୍ୟ, ଉଚ୍ଚ ଲକ୍ଷ୍ୟ ଆମେ ତିଆରି କରିବା। ଯେଉଁ ମନୁଷ୍ୟ ପଦ୍ମ ଫୁଲ ପରି ଜୀବନକୁ ନିଜର ଲକ୍ଷ୍ୟ ବୋଲି ଧରିନିଏ, ତାକୁ ସଂସାର କୌଣସି ବସ୍ତୁ ନିଜର କୁଚକ୍ରରେ ପ୍ରଲୋଭିତ କରି ଖରାପ ଦିଗରେ ଆକର୍ଷିତ କରିପାରେ ନାହିଁ। କରିପାରେ କି ନା? ବରଂ ଯେଉଁ ବସ୍ତୁର ଯେ ଆବଶ୍ୟକତା ଅନିବାର୍ଯ୍ୟ ଅନୁଭବ କରିଥାଏ, ମୋହଗ୍ରସ୍ତ ନ ହୋଇ ବା ଇନ୍ଦ୍ରିୟ ଆସକ୍ତ ନ ହୋଇ ସେ ତାହା ଉପଭୋଗ କରିଥାଏ। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁ ଅଭାବରେ ତୃଷାତୁର ହୋଇ ବ୍ୟତିବ୍ୟସ୍ତ ହୋଇନଥାଏ, ସେ କର୍ତ୍ତବ୍ୟପରାୟଣ ଭାବରେ ସମାଜର ସେବା ବିଚାରରେ ପରୋପକାର ଜୀବନରେ ନିଜକୁ ସଦ୍ଗୁରୁ ଗୁଣକୁ ସେ ବିକଶିତ କରିଦେଇଥାଏ। ତେଣୁ ଆମେମାନେ ସଦାସର୍ବଦା ନିଜକୁ ସଜାଡ଼ିବା, ନିଜ ପରିବାରକୁ, ନିଜର ଭାଇ ବନ୍ଧୁକୁ ସଜାଡ଼ିବା। ଆଉ ଆମ ଭିତରେ ଥିବା ଯେଉଁ ଅହଙ୍କାର, ଯେଉଁ କ୍ରୋଧ, ଯେଉଁ କ୍ରୋଧ ନିମିଷକ ମଧ୍ୟରେ ସବୁ ଭାଙ୍ଗି ରୁଜି ଚୁରମାର କରିଦିଏ, ଯେଉଁ ଅହଙ୍କାର ମଣିଷକୁ ଭୂତଳଶାୟୀ କରିଦିଏ, ଏଇ ଉପରେ ମୁଁ ଆପଣମାନଙ୍କୁ ବହୁତ କିଛି କ୍ଷୁଦ୍ର ଗଳ୍ପ ମାଧ୍ୟମରେ ସବୁ ଅଧ୍ୟାୟରେ ମୁଁ ବୁଝାଇ କହିବି। ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ଯଦି ଆମେ ସମର୍ପିତ କରିଦେବା, ତେବେ ଆମ ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚୟ ପହଞ୍ଚିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।